ସରସ୍ୱତୀ ପୂଜା ପାଇଁ ଡ୍ରେସ୍ ଆଣିଛୁ ନା ନାହିଁ? ହ୍ୟାଲୋ ଅଲେ ବାପା କଥା କହିଲେ କି କବାତ ବୋଲ ଆଲି ପଲା ତୁ ଆଲୁଲା କଲ ହଉ ତିକତି ଆଦି ପୂଦା ବି କହୁଥିଲା দিব ବୋଲି ତବ ତ ତାଗ ହେଇକି ଦିବା ବୋଲେ ବଦା ବୋଲେ ତୁ କବିତା ଦେ ଚାଲିବୁ ପୂଦା ପୂଜା ବି ଯିବ ବଢ଼ିଆ ହେଲା ସମସ୍ତେ ସାଙ୍ଗ ହେଇକି ଯିବା ବଢ଼ିଆ ମଜା ଉପରେ। ତୁ ଏତେ ଆଉ କୁତି ଅଲି ଦଲଦି ତା ବାଲି କାତିବୁ ପୂଦା ଆଲିକା ବାଲି କାତିଲଲି ତାଗ ହେଇକି ଦିବୁଲୁ କି ଇଆଡ଼େ ଆସନ୍ତୁ। ମକର ସଂକ୍ରାନ୍ତି ଉପଲକ୍ଷେ ସୁବର୍ଣ୍ଣ ସୁଯୋଗ। ଗୋଟିଏ ଟି ସାର୍ଟ ସହିତ ଆଉ ଏକ ଟି ସାର୍ଟ ସମ୍ପୂର୍ଣ୍ଣ ଭାବରେ ମାଗଣା। ଜଲ୍ଦି ଆସି ନେଇଯାଆନ୍ତୁ। କେତେ ସୁନ୍ଦର ଫୁଲ ଫୁଟିଛି କି ସରସ୍ୱତୀ ପୂଜା ପାଇଁ ଏଇଠୁ ତୋଳି ନେଇଯିବା ବଢ଼ିଆ ହବ। ଓଇଲେ ତୋଲେ ବାଲକିଆ ବୁଦ୍ଧି ଗଲାଲି ତାଲି ହେଲେ ତିତିକା ଲାଗିତି ତୁ ତୋର ପୁଲତିଲା ପୁଲତି ଦେଇ କଲ ବାଲ ଖାଇବାକୁ ବଲି ବୋଲି ବୁ ଦାବିଲି ତୁ ଯଦି ଦାଉ ତୁ ଦା ବୁଝିଲୁ କିଣି ଦୂରକୁ ଟିକେ ଫୁଲ ଛିଣିବୁନି ତୁ ମୁଁ ଫୁଲ ଛିଣୁଛି ତୁ ଖାଲି ସେ କ୍ୟାମେରା ଛିଡ଼ା ହଉ ବୁଝିଲୁ କିଏ ଆସିଲେ ଖାଲି ମୋତେ ଡାକିଦେବୁ। ಓಯ್ಲೆ ಐತಿ ದಗ್ವಲ್ ದೀದಲ್ ತಿಲ್ಲಾಯ್ತತಿ ಪುಲ್ಲ ಕಲ್ ತಿಲ್ಲೆಬು ದಾಲಿ ಅಲ್ಲಲ್ಲಿ ಬಾಲಿಗಿರಿ ಪಿತಿಲಿ ତବଲା ତଳେ ଦେବେ ବୁଝିଲୁ। ଆରେ ବଗିଚା ଭିତରେ କିଏ ଫୁଲ ଛିଡ଼ଉଛି କିରେ? ରହିଥ ଏବେ ମୁଁ ଯାଉଛି। ପିଠିରୁ ଯଦି ଚମଡ଼ା ନ ଛଡ଼େଇ ଦେଇଛି କହିବ। ମାଳି ମୋତେ ଦେଖିଦେଲେ ଏବେ କ'ଣ କରିବି? କିଛି ତ ବୁଦ୍ଧି ବଟ ଦେଖାଯାଉନି। ଭଗବାନ କ'ଣ କରିବି ଏବେ? ମାଳି ଅଙ୍କଲ ମୁଁ ଫୁଲ ଛିଣ୍ଡେଇନି ମୁଁ ଖାଲି ଦେଖୁଥିଲି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି? ହଇରେ ଟୋକା ତୋ ବାପା ନା କ'ଣ? ଜୋଟିଆ ପୁଅ ନୁହେଁ। ଆଉ ତୁ କ'ଣ ଆକାଶରୁ ଗଳି ପଡ଼ିଲୁ ନା? ହଇବେ ଟୋକା ତମ ଘର କୋଉଠି କହୁଛୁ ନା ଦେଖିବ ଏଇନା? ହେରା ଇଏ ପା ଆର ଗାଁ ଜଟିଆ ଭାଇ ପୁଅ ନଟିଆ। ତୁ ଚିହ୍ନିନୁ ନା କ'ଣ? ଏ ଟୋକା ମୋତେ ମିଛ ପରେ ମିଛ କହି ଚାଲିଛି। ଏ ଟୋକା ଉଧ ତା ବାପା ପାଖକୁ ନେଇକି ହେରା ବୁବନି ତୁ ଠିକ୍ କହିଛୁ। ଏ ଟୋକାକୁ ଆଜି ପାନେ ଦେବାକୁ ପଡ଼ିବ। ଏ ଟୋକା କମ୍ ନୁହେଁ। ମୋର ଭୁଲ ହେଇଯାଇଛି ମୋତେ ଛାଡ଼ି ଦିଅ ମୁଁ ଆଉ ଛିଡ଼ିବିନି ଫୁଲ। ହେଲେ ଲତ୍ୟାକୁ ତ ଦଲି ପକେଇଲେ ଏବେ କଲ୍ କଲିବି କଲ୍ ଗୋଟେ କଲିବି ବୁଦ୍ଧି ପଡ଼ିଲୁ ଲତ୍ୟାକୁ କଲ୍ ଦଲି ତ ମୋତେ ଦଲ ଏବେ ପୁଲ ଏଇ ତିଲେଇଲି ବୁଝିଲ କଲ୍ କଲିବ ବୋଲେ କଲ ଏଇ ପୁଲ ତିଲେଇଲି ଏତେଲ ଦଲିଆ କଥା ଯଦି ମୋତେ ଦଲ ହେରେ ଅନେଇଛି କ'ଣ ଧରି ଧରି ସେ ଟୋକାକୁ ଧର ପଳେଇଲ କ'ଣ ରହିଥ କେତେ ବାଟ ଯିବ ଆଜି। ଜଲ୍ଦି ଦୌଡ଼ିକି ଆସି କରୋନା ପରେ 2 ବର୍ଷ ପରେ ମିଳିଛି ଦେଖିବାକୁ ଗ୍ରାମରେ ମକର ମେଳା। ନାଚ ଗୀତ ସହିତକୁ ମୌଜ ମସ୍ତି ଧୁମଧାମରେ ଚାଲିଲା। ସକାଳେ ପାଠପଢ଼ା ଛାଡ଼ି ବସିକି ଟିଭି ଦେଖ। ବାପା ଆଜି ପୁରା ସରସ୍ୱତୀ ପୂଜା ପାଠ କେମିତି ପଢ଼ିବି? ସତରେ ତମର କଥାବାର୍ତ୍ତା ଠିକ୍ ନାହିଁ। ଚୁପ୍ ଯା ଗାଧେଇକି ଯିବୁ ସ୍କୁଲକୁ। ନାଚକୁମଣି ଚୋରା ବେଣୀ ତୁ ହିଲ ମୋ ରେ ବନ ଫିତା। ହେରେ ବାପା ଡାଙ୍ଗୁଆ ଆସେ ଜଲ୍ଦି ଜଲ୍ଦି ଖାଇଦେବା ଆଜି ପୁରା ଭସାଣି ଜଲ୍ଦି ଖାଇକି ବାହାରିବା ଡିଜେ। ବାପା ଜଲ୍ଦି ପଇସା ଦିଅ ନଟିଆ ବାହାରିକି ଯାଉଛନ୍ତି ସ୍ପ୍ରେ ପାଇଁ ମୁଁ ବି ଯିବି ନହେଲେ ଯାଉଛି ବୋଉ କତରୁ ପଇସା ନେଇକି ଆଣିବି ତମେ ନ ଦିଅ।
गाछकमणी चूरा बेणी आलो मो जीवन पिता